ଆମେ ସମସ୍ତେ ଜାଣୁ ଯେ ବଡ଼ଦିନ ପାଖେଇ ଆସିଲାଣି। ଆଉ ଆଉ କେତୋଟି ଦିନ ଗଲେ କ'ଣ ନା ଆମେ ବଡ଼ଦିନ ପାଳନ କରିବା। କିନ୍ତୁ ପ୍ରକୃତ ବଡ଼ଦିନ କ'ଣ ଡିସେମ୍ବର 25 କି? ଆମେ ସମସ୍ତେ ଜାଣୁ ଯେ ପ୍ରକୃତ ବଡ଼ଦିନ ଡିସେମ୍ବର 25 ନୁହେଁ। କାରଣ ଅନେକ ପ୍ରଭୁଙ୍କର ଦାସମାନେ ଏହା କହନ୍ତି, ଅନେକ ହିଷ୍ଟ୍ରି ମଧ୍ୟ ଏହା ଜଣାଏ, ଅନେକ ବିଷୟ ମଧ୍ୟ ଆମେ ଯଦି ସଞ୍ଚୟ କରିବା, ତାହେଲେ ସେଠାରେ ପାଇପାରିବା ଯେ ପ୍ରକୃତ ଯୀଶୁଙ୍କ ଜନ୍ମ ଦିନ 25 ତାରିଖ ନୁହେଁ। ତ ଆମେ କ'ଣ ପାଇଁ ପାଳନ କରୁଛୁ? ଆଜି ଯଦି ଯୀଶୁଙ୍କ ଜନ୍ମଦିନ 25 ତାରିଖ ନୁହେଁ, ତାହେଲେ କ'ଣ ପାଇଁ ପାଳନ କରୁଛୁ? ଯଦି ମୋର ପ୍ରିୟମାନେ, ମୁଁ କହିବି, ଆପଣ ସମସ୍ତେ ଏଇ ଛୁଆକୁ ଜାଣନ୍ତି। ଏଇ ଛୁଆର ଜନ୍ମଦିନ ଯଦି, ଏ ଶିଶୁର ଜନ୍ମଦିନ ଯଦି ଡିସେମ୍ବର 25 ତାରିଖ ଅଟେ, ଆଉ ମୁଁ ଯଦି ଡିସେମ୍ବର 25 ତାରିଖ ନ କରିକି ଜାନୁଆରୀ 4 ତାରିଖ ଯଦି କରିବି, ତାକୁ ଦୁଃଖ ହେବ, ହେବ ନା ନାହିଁ? ଯଦି ଅନ୍ୟ ଶିଶୁ ଗୋଟେକୁ କହିବି, ଯଦି ତାର ଜନ୍ମଦିନ ମାର୍ଚ୍ଚ 5 ତାରିଖ ଅଛି, ଯଦି ମାର୍ଚ୍ଚ 5 ତାରିଖରେ ନ କରିକି ମୁଁ ଜୁଲାଇ 7ରେ ଯଦି କରିବି କି 10ରେ କରିବି, ତାହେଲେ କ'ଣ ହେବ? ତାକୁ କଷ୍ଟ ହେବ ଟିକେ। ଆଜି ମୋର ପ୍ରିୟମାନେ, ଆମେ ଯେତେବେଳେ ଏଇ ପର୍ବକୁ ପାଳନ କରୁଅଛୁ, ଆମେ ଏଇ ପର୍ବର ଅର୍ଥକୁ ବୁଝିବା ନିତାନ୍ତ ଆବଶ୍ୟକ ଅଟେ। ଯଦି ଆମେ ଏହି ପର୍ବକୁ ପାଳନ କରୁଅଛୁ, କାରଣ ଆମେ ସଠିକ ଭାବରେ ଆମେ ଡେଟ୍ ଜାଣିନୁ, ସେଥିପାଇଁ ଆମେ ପାଳନ କରୁଅଛୁ, ପ୍ରଥମ ପଏଣ୍ଟ। ଦୁଇ ନମ୍ବର ପଏଣ୍ଟ ହେଲା, ଯେତେବେଳେ ଆମେ ଏଇ ଦିନକୁ ପାଳନ କରୁଅଛୁ, ଅନେକ ହିଷ୍ଟୋରିଆନ ମାନେ, ସ୍କଲାର ମାନେ କ'ଣ କରିଛନ୍ତି ନା ଏଇ ଗୋଟେ ଦିନକୁ ନିର୍ଦ୍ଧାରିତ କରିଛନ୍ତି ଯେ ସାରା ବିଶ୍ୱ କ'ଣ କରିବେ ନା ଏଇ ଦିନକୁ ପାଳନ କରିବେ। କିନ୍ତୁ ପ୍ରକୃତରେ ଯେଉଁମାନେ ଏଇ ଦିନକୁ ନିର୍ଦ୍ଧାରିତ କରିଅଛନ୍ତି, ସେମାନେ କିଏ ଥିଲେ? ଯଦି ଆମେ ଦେଖିବା, ସେମାନେ କିଏ ଥିଲେ? ଯଦି ଆମେ ଦେଖିବା ହିଷ୍ଟ୍ରିକୁ, ତାହେଲେ ଏହା କାଥୋଲିକ ସିଜମରୁ ଆସିଅଛି, ଯୋଉଟା କି 4 ବିସିରୁ ଏହା ଚାଲିଅଛି। ଆମେ ଯଦି ଦେଖିବା, ଅନେକ ସମୟରେ ହିଷ୍ଟ୍ରି ଆମକୁ ଅନେକ ବିଷୟ ଜଣାଇଥାଏ। ଏଇ ବିଷୟ କ'ଣ ହୁଏ ନା ଗୋଟେ ପର୍ବ ଥିଲା, ଯୋଉଟା କି ସାଟୁର୍ନିଲାଏ ବୋଲି ଗୋଟେ ଥିଲା। ଆଉ ସେଇ ପର୍ବକୁ କ'ଣ କରୁଥିଲା, ସେଇ ମାସରେ ମନା ଯାଉଥିଲା 24 25ରେ। ଆଉ ଏଇ ଦିନକୁ କ'ଣ କରାଯାଇଛି ନା କନଭର୍ଟ କରିକି ଖ୍ରୀଷ୍ଟମାସରେ ନିୟନ୍ତ୍ରଣ କରାଯାଇଛି। ତ ସେଇ ପର୍ବ ହେଉଛି ବିଜାତୀୟ ମାନଙ୍କର ପର୍ବ, କିନ୍ତୁ ସେଇ ସମାନ ପର୍ବରେ କ'ଣ କରୁଛୁ ନା ଆମେ ଖ୍ରୀଷ୍ଟମାସକୁ welcome କରୁଛୁ। କିନ୍ତୁ ଖ୍ରୀଷ୍ଟମାସ ଯେତେବେଳେ କରୁଛୁ, ମୋର ପ୍ରିୟମାନେ, ଅନେକ ସମୟରେ ଆମେ କ'ଣ କରୁନା, ଖ୍ରୀଷ୍ଟମାସର ଅର୍ଥ ହେଲା ଖ୍ରାଇଷ୍ଟ ଇନ୍ ମାସ, ମାନେ ଖ୍ରୀଷ୍ଟଙ୍କର ମାସ। ଖ୍ରୀଷ୍ଟମାସର ଅର୍ଥ ହେଲା ଖ୍ରାଇଷ୍ଟ ଇନ୍ ମାସ, ଖ୍ରୀଷ୍ଟଙ୍କର ମାସ। କିନ୍ତୁ ଏଇ ଖ୍ରୀଷ୍ଟମାସରେ ଖ୍ରାଇଷ୍ଟ ନାହାନ୍ତି, ଇନଭିଜୁଆଲ ହେଇଯାଇଛନ୍ତି। ଏ ଖ୍ରୀଷ୍ଟମାସରେ ଖ୍ରାଇଷ୍ଟ ଦେଖା ଯାଉନାହାନ୍ତି। ମୁଁ ଯଦି ବଡ଼ଦିନରେ, ମୋର ଯଦି ଜନ୍ମଦିନ ଅଛି, କାଲି ଯଦି ମୋର ଜନ୍ମଦିନ ଅଛି, ଆଉ ଜନ୍ମଦିନର ସବୁ ରେଡି ହେଇଛି, ବେଲୁନ ଲାଗିଛି, ଘର ଘର କଲର ହେଇଛି, ମୋର ସାଙ୍ଗମାନେ ସବୁ ଆସିଛନ୍ତି, ଲୋକମାନଙ୍କୁ ଡାକିଛି, ଶହ ଶହ ଲୋକ ଆଇଛନ୍ତି। କିନ୍ତୁ ଯେତେବେଳେ କେକ୍ କାଟିବାର ସମୟ ଆସିଲା, ସେତେବେଳେ ଲୋକମାନେ ମୋତେ ଖୋଜୁଛନ୍ତି। ଇଏ ଯାଇକି କ'ଣ କରିଛି ନା ମୋତେ ଗୋଟେ କବାଟରେ ଲକ୍ କରିଦେଇଛି ରୁମ୍ରେ। ଏ ପିଲାଟା କ'ଣ କରିଛି ନା ଯାଇକି ମୋତେ ରୁମ୍ରେ ଲକ୍ କରିଦେଇଛି, ଚାବିକୁ ଲୁକେଇ ଦେଇଛି। ଆଉ ସମସ୍ତେ ପାଟି କରୁଛନ୍ତି କୁଆଡ଼େ ଗଲା ବୋଲି। କହୁନାହିଁ, ସେ କହୁନାହିଁ କୁଆଡ଼େ ଗଲା। ଯେତେବେଳେ କେକ୍, ହଁ ନାହିଁ ତ କିଏ ଗୋଟେ କାଟିଦିଅ ବୋଲି କାଟିଦେଲେ, ଖାଇଦେଲେ। ଯେତେବେଳେ ସବୁ ସରିଲା ପରେ, "ଆଜ୍ଞା, ଆଦି ଚାବି, ଫୁଲ ଏ ଭିତରେ ଅଛନ୍ତି" ବୋଲି କହିଲା। କେମିତି କଥା ଏଟା? ଆଜି ଆମେ ଖ୍ରୀଷ୍ଟମାସ ପାଳନ କରୁଛୁ, କିନ୍ତୁ ଖ୍ରାଇଷ୍ଟ ମାସରେ ନାହାନ୍ତି। ଆଜି ଅନ୍ୟାନ୍ୟ ଜିନିଷ ମାନଙ୍କୁ, ଅନ୍ୟାନ୍ୟ ବସ୍ତୁ ମାନଙ୍କୁ ଆମେ ପ୍ରଥମ ପ୍ରାୟୋରିଟି ଦଉଛୁ, କିନ୍ତୁ ଖ୍ରାଇଷ୍ଟକୁ ଦଉନାହୁଁ। ଖ୍ରୀଷ୍ଟଙ୍କୁ ଯଦି ଆମେ ପ୍ରଥମ ପ୍ରାୟୋରିଟି ଦେବା, ତାହେଲେ ତାହା ବଡ଼ ଦିନ ବୋଲି ହେବ। ଆଜି ଆମେ ପିନ୍ଧିବାରେ, ଖାଇବାରେ, ଡେକୋରେସନରେ, ସମସ୍ତ ବିଷୟରେ ଆମେ ବେଶୀ ପ୍ରାଧାନ୍ୟ ଦେଇଥାଉ, କିନ୍ତୁ ସୁସମାଚାରକୁ ପ୍ରଚାର କରିବା ନିମନ୍ତେ ଆମେ ସମସ୍ତେ ଭୁଲି ଯାଇଥାଉ। କାରଣ ଏଇ ମାସ ଗୋଟିଏ ଆମ ପାଇଁ ଗୋଟିଏ ଉତ୍ତମ ମାସ ଅଟେ, ଯାହାକି ଆମେ ସୁସମାଚାର ପ୍ରଚାର କରିପାରିବା। ଖ୍ରୀଷ୍ଟମାସରେ ଆପଣ ଯାଇକି ଯେଉଁ ବ୍ୟକ୍ତିଙ୍କୁ, ଯାହାକୁ ମଧ୍ୟ ଯଦି କିଛି ଦେଇକି ଆପଣ ଯଦି ସୁସମାଚାର ଦେବେ, କିଏ ମଧ୍ୟ କିଛି କରିବେ ନାହିଁ। 100% ମୁଁ କହୁଛି। ସତ କଥା ନା ନାହିଁ? ଖ୍ରୀଷ୍ଟମାସରେ ଆପଣ ଯଦି ଯାଇକି ସୁସମାଚାର ଦେବେ, ତାହେଲେ କିଏ ମଧ୍ୟ ଆପଣଙ୍କୁ ରୋକିବେ ନାହିଁ। ସେଥିପାଇଁ ହେଉଛି ଖ୍ରାଇଷ୍ଟ ଇନ୍ ମାସ ବୋଲି କୁହାଯାଏ, ଖ୍ରୀଷ୍ଟଙ୍କର ମାସ। କାରଣ ଯଦି ଖ୍ରୀଷ୍ଟ ଏଇ ମାସରେ ଆମେ ପଦାର୍ପଣ କରୁଅଛୁ ଖ୍ରୀଷ୍ଟଙ୍କ ମାସକୁ, ତାହେଲେ ସେଇ ମାସରେ ଆମେ କ'ଣ କରିବା ଉଚିତ ନା ଆଗକୁ ବଢିବା ସୁସମାଚାରରେ। ତ ପ୍ରଭୁ ଏଠାରେ କହୁଅଛନ୍ତି, ଯଦି ଆମେ ଏଇ ମାସକୁ ପାଳନ କରୁଛୁ, ତାହେଲେ ଖ୍ରୀଷ୍ଟଙ୍କୁ ଆଗରେ ରଖିବା ଆଉ ପାଳନ କରିବା। ଯଦି ଆମେ ଦେଖିବା, ବାକ୍ୟରେ ଏହା କୁହାଯାଉଅଛି, ଜିରିମିୟ ତାର 10 ପର୍ବ ଯିରିମିୟ ତାର 10 ପର୍ବ 1 ଆଉ 2 କିଏ ଜଣେ ପଢିବେ? ହେ ଇସ୍ରାଏଲ ବଂଶ, ସଦାପ୍ରଭୁ ତୁମ୍ଭମାନଙ୍କୁ ଯେଉଁ କଥା କହନ୍ତି, ତାହା ଶୁଣ। ସଦାପ୍ରଭୁ ଏହି କଥା କହନ୍ତି, ତୁମ୍ଭେମାନେ ଅନ୍ୟ ଦେଶୀୟମାନଙ୍କର ବ୍ୟବହାର ଶିଖ ନାହିଁ, ଆକାଶର ଓ ନାନା ଚିହ୍ନରେ ଭୀତ ହୁଅ ନାହିଁ, କାରଣ ଅନ୍ୟ ଦେଶୀୟମାନେ ତହିଁରେ ଭୀତ ହୁଅନ୍ତି। ହାଲେଲୁୟା। ତ ବାକ୍ୟ ଆମକୁ ଏହା ପ୍ରକାଶ କରୁଅଛି ଯେ ଅନ୍ୟ ଦେଶୀୟ ମାନଙ୍କର ବ୍ୟବହାର ଶିଖ ନାହିଁ। ଆଉ ଆମେ ଯଦି ଭଲ ଭାବରେ ଚିନ୍ତା କରିବା, ଏହି ବିଷୟ କୋଉ ଦେଶରୁ ଆସିଅଛି ଯଦି, ତାହା ଅନ୍ୟ ଦେଶୀୟ ହିଁ ହେବ। ବାକ୍ୟ ଆମକୁ ଏହା ପ୍ରକାଶ କରୁଛି ଯେ ଯେତେବେଳେ ଆମେ ଅନ୍ୟ ଦେଶୀୟ ମାନଙ୍କର ସମସ୍ତ ପ୍ରଥାକୁ ପାଳନ କରୁଅଛୁ, ତାହେଲେ ସେଇ ପ୍ରଥା ମାନେ କ'ଣ କରୁଛି ନା ଆମ ଜୀବନରେ ଅଶୁଚିତା ନେଇକି ଆସୁଛି। କୁହାଯାଉଛି, ଅନ୍ୟ ଦେଶୀୟ ମାନଙ୍କର ବ୍ୟବହାର ଶିଖ ନାହିଁ, ପୁଣି ଆକାଶର ଓ ନାନା ଚିହ୍ନର ଭୀତ ହୁଅ ନାହିଁ। ମାନେ ଆଜି ଯଦି ଆମମାନଙ୍କ ସମ୍ମୁଖରେ ଗୋଟେ ଗୋଟେ ଚିହ୍ନ ଦିଆଯାଇଛି, ସେଇ ଚିହ୍ନକୁ ଆମେ ଭାବୁଛୁ ଯେ ଏହା ପ୍ରଭୁଙ୍କର ଚିହ୍ନ, ସେଇ ଚିହ୍ନରେ ମଧ୍ୟ ଆମେ ଭୀତ ହେଇଯାଉଅଛୁ। କିନ୍ତୁ ତାହା ପ୍ରକୃତରେ କେଉଁ ଚିହ୍ନ, ତାହା ଆମକୁ ଜାଣିବାକୁ ପଡ଼ିବ। ଆମେ ଯଦି ଦେଖିବା ଯୋହନ ଲିଖିତ ସୁସମାଚାର ତାର 4 ପର୍ବ, ଯେଠି କୁହାଯାଉଛି ଯେ ଆମେ କିପରି ତାଙ୍କର ପ୍ରଶଂସା କରିବା। ଯୋହନ 4 ପର୍ବ 23 ଏବଂ 24 କିଏ ଜଣେ ପଢ଼ନ୍ତୁ। କିନ୍ତୁ ଯେଉଁ ସମୟରେ ସତ୍ୟ ଉପାସକମାନେ ଆତ୍ମାରେ ଓ ସତ୍ୟରେ ପିତାଙ୍କର ଉପାସନା କରିବେ, ସେପରି ସମୟ ଆସୁଅଛି, ପୁଣି ବର୍ତ୍ତମାନ ସୁଦ୍ଧା ଉପସ୍ଥିତ, କାରଣ ପିତା ଏହି ପ୍ରକାର ପୁଣି ଯେଉଁମାନେ ତାହାଙ୍କର ଉପାସନା କରନ୍ତି, ଆତ୍ମାରେ ଓ ସତ୍ୟରେ ଉପାସନା କରିବା ସେମାନଙ୍କର ଉଚିତ। ହାଲେଲୁୟା। ହାଲେଲୁୟା। ତ ଏଠାରେ ଆମେ ଦେଖିଲା 23 ପଦ ଏବଂ 24 ପଦରେ କୁହାଯାଉଛି, ଆତ୍ମାରେ ଏବଂ ସତ୍ୟରେ ଆମେ କ'ଣ କରିବା ନା ଉପାସନା କରିବା। ଅନେକ ସମୟରେ ଚର୍ଚ୍ଚରେ ଆମେ ଯେତେବେଳେ ଆରାଧନା କରିଥାଉ, ଉପାସନା କରିଥାଉ ଆଉ ଏଇ ସେଲିବ୍ରେସନ କରିଥାଉ, ସେତେବେଳେ ଆତ୍ମାଙ୍କର ଉପସ୍ଥିତି ନଥାଏ। ଯେତେବେଳେ ଆମେ ଗୀତ ମଧ୍ୟ ଗାଇଥାଉ, ଅନେକ ସମୟରେ ଆମର ଗୀତରେ କ'ଣ ନା ଫନ୍ ଥାଏ, ମଜା ଥଟ୍ଟା ଥାଏ। ଆମର ଡ୍ୟାନ୍ସରେ କ'ଣ ନା ମଜା ଥଟ୍ଟା ଥାଏ। ଆମର ସେଲିବ୍ରେସନରେ କ'ଣ ନା ସିରିୟସନେସ୍ ନଥାଏ, ଯାହାକି ଆତ୍ମା ଏବଂ ସତ୍ୟ ବୋଲି କୁହାଯାଏ ନାହିଁ, ତାହା ବାକ୍ୟ କହୁଅଛି। କିନ୍ତୁ ସମୟ ଯେତେବେଳେ ଉପସ୍ଥିତ ହେବ, ଯେଉଁ ସମୟ କି ଆମେ ପବିତ୍ର କରିବା ନିଜକୁ ଏବଂ ନିଜକୁ ଆମେ ତିଆରି କରିବା ପ୍ରଭୁଙ୍କର ଆରାଧନା କରିବା ନିମନ୍ତେ, ସେହି ସମୟକୁ ଆମେ ବୁଝିପାରିବା। ଅନେକ ସମୟରେ ଏହି ସମସ୍ତ ବିଷୟ କ'ଣ କରେ ନା ଆମର ଚିନ୍ତାଧାରାକୁ ବୁଝିବାକୁ ଦିଏ ନାହିଁ।